नमो भगवते वासुदेवाय। श्रीमद्भागवत दशम स्कंध पंचदश अध्याय। शुण परीक्ष महीपति ब्रह्मार मनुगला भ्रांति सभये बेनी कर जोड़ी क्षण क्षण के पाए पड़ी कृष्ण चरणे देई शिर स्तुति करई वेदवर। नमस्ते ब्रह्मांड ठाकुर तोहर माया ए संसार तो तनु नील घन त्रास बिजुली प्राय पीतवास गुंजरा पाटी शिखी पुच्छ एणे निर्मल चूड़ संच अळप स्थित रंग मुख चिंतिले खंडे भव दुख। बनमालाए लंबे उरे अन्न पुड़ाए वाम करे बेत मुरली सिंगा करे कमला सेवई पयरे ए जेते बाछुरी कुमर तोहर शरीरु बाहार तो अवतार मोर हिते सुख संपद अविरते इच्छारे होई अछु जात तोर निर्माण पंचभूत ए देह महिमा न जानू मु ब्रह्मा रुद्र मुनि मनु बुद्धि विचारी अनुमानी वेद पुराणे परिमाणी जे ज्ञान जोगे इंद्री जीणे तोर महिमा न प्रमाणे से प्राणी हुई निराश केवल लभे देह प्रास। हरि हरि बोल। ज्ञानर पथ छाड़ी थोके तोते चिंतन्ति संथ लोके साधु जनक मुखु शुणी तोर महिमा मने गुणी मन वचन करी एक हेले जिणंती तिनी लोक तोर चरणे भाव छाड़ी जे जानती जोग पथ माड़ी मन वचन हृदय छंदी तपे इंद्रिय बल रुंधी जेते करंती देह श्रम तोर मायारे होंती भ्रम केवल लाभ देह प्रास से प्राणी हुआ निराश। तंडुल आसे चसु कुटी जेन्हे मरंती प्राणी फुटी निराश होंती बेनी पथ पशु जोनि रे होंती जात तोते न पाई नर हरि भ्रमंती तो माया आबोरी पूर्वे अनेक मुनि जन सेविले तोहर चरण निज कर्म फल भुंजी तो गति कुआरे हेजी पाइले तो परम पद खंडिले विषय विषाद निर्मल आत्मा मुनि गणे तोर महिमा परिमाणे तोर विकार न पाइले भक्ति हेजी तरी गले निर्गुण आत्मा गुणवंत तोर महिमा गोपीनाथ ब्रह्मांडे देहवंत होई तो गुण के पारिब कही भूमि रे जेते रेणु छंती आकाशे जेते तारा पंती बरसा धारा पड़े जेते के गणी पारे जगते ए तीनी गण ने समर्थ केही बाथिबे जगत तोर महिमा गुण गुणी केही न पारे चक्र पाणी जहा कुहेउ तु सदये से न पड़ई माया मोहे तोर भक्ति हृदय हेजी अर्जिला कर्म फल भुंजी चित्त निवेशी तोर पादे संसारु जानती मोक्ष पदे अज्ञानपण देख मोर तोते भंडिली मायाधर मायावी मानंकर श्रेष्ठ तो संगे कली माया हट अनल शिक्षा की अनल संगते होई पारे तुल अल्प लोके अधिकार तू किंपा देलु दामोदर
ଅଳପ ଲୋକେ ଆଧି ଦେଲେ ସମ୍ଭାଳି ନ ପାରଇ ଭଲେ। ବ୍ରହ୍ମା ବୋଲି ମୁଁ ବହି ଗର୍ବ ତୋତେ ଭଣ୍ଡିଲି ପଦ୍ମନାଭ। ଏଣୁ ହୋଇଲି ଅପରାଧୀ ତୁ ନାଥ କରୁଣା ବାରିଧି। ମୋ ଅପରାଧ କ୍ଷମା କର ଭୋନାଥ ଶରଣ ତୋହର। ମୁଁ ତୋର ନାଭି ପଦ୍ମୁ ଜାତ ତୁ କି ନ ଜାଣୁ ଜଗନ୍ନାଥ। ମୁଁ ତୋର ଯେତେ ଅନ୍ତର ତୁ କି ନ ଜାଣୁ ଚକ୍ରଧର। ଅବନି ଆଦି ପଞ୍ଚଭୂତେ ମନ ଚେତନା ଅହଂକୃତେ। ଜୀବ ପରମ ଭାବ ବହି ବ୍ରହ୍ମାଣ୍ଡ ପାଳୁ ଭାବଗ୍ରାହୀ। କେତେ ବ୍ରହ୍ମାଣ୍ଡ ରୋମ ମୂଳେ ଉଡୁ ଅଛନ୍ତି ଅନ୍ତରାଳେ। ଜଳା କବାଟି ବାଟେ ଜେହ୍ନେ ରେଣୁଏ ଉଡ଼ନ୍ତି ଗଗନେ। ମୁଁ ଏକ ଅଣ୍ଡ ମଧ୍ୟରେ ରହି ସପ୍ତ ଚାଖଣ୍ଡ ଦେହ ବହି। ଅଛଇ ଜୀବ ଆତ୍ମା ଧରି ତୋ ମାୟା ପଟଳ ଆବୋରି। ଏତେ ଅନ୍ତର ତୋର ମୋର ତୋତେ ଭଣ୍ଡିଲି ମୁଁ ପାମର। ଗର୍ଭ ଭିତରେ ସୁତ ଥାଇ ସେ ଜେହ୍ନେ ପାଦ ପ୍ରହାରଇ। ସେ ଅପରାଧ ଚିତ୍ତେ ଘେନି କୋପ କି କରଇ ଜନନୀ। ତୋ ନାଭି କମଳୁ ମୁଁ ଜାତ ତୋତେ ଭଣ୍ଡିଲି ଜଗନ୍ନାଥ। ତୋହର ଉଦରେ ପଶିଲି ଅଶେଷ ବ୍ରହ୍ମାଣ୍ଡ ଦେଖିଲି। ଜଳଧି ଶୟନର କାଳେ ଏକଥା ଜାଣନ୍ତି ସକଳେ। ନଭ ଅବନି ଦେହ ବ୍ୟାପୀ ତୁ ନାଥ ନାରାୟଣ ରୂପୀ। ସକଳ ନର ଆତ୍ମା ହେଉ ତେଣୁ ନାରାୟଣ ବୋଲାଉ। ପ୍ରଳୟ ଜଳେ ଥିଲୁ ଶୋଇ ତୋ ରୂପ ଦେଖିଲଇଁ ମୁହିଁ। ଦେଖି ସାନନ୍ଦ ମୋର ମନ ତୁ କି ନ ଜାଣୁ ଜନାର୍ଦ୍ଦନ। ମିଥ୍ୟା ନୁହଁ ନାଏ କଥା ତୋତେ ହେ ସାକ୍ଷୀ ତୋର ମାତା। ଗୋପାଳ କୁମରଙ୍କ ମେଳେ ମାଟି ଭକ୍ଷିଲୁ ଯେତେବେଳେ। ଯଶୋଦା ଦେଖିଲା ତୋ ତୁଣ୍ଡ ଉଦରେ ଅଶେଷ ବ୍ରହ୍ମାଣ୍ଡ। ବାହାର ଭିତର ଆଚ୍ଛାଦି ତୋ ମାୟା ବଳେ ଅଛୁ ରୁନ୍ଧି। ଏବେ ଏ ବୃନ୍ଦାବନେ ମୋତେ ମାୟା ନ କଲୁ କେତେ କେତେ। ପ୍ରଥମେ ଦେଖିଲଇଁ ଏକ କ୍ଷଣକେ ହୋଇଲୁ ଅନେକ। ଯେତେ ବାଛୁରୀ ଗୋପ ପୋଏ ଦିଶିଲେ ତୋହରି ପରାଏ। ନୀଳ ଶରୀର ଚାରିକର ବ୍ରହ୍ମାଏ ଖଟନ୍ତି ପୟର। ତୁହି ତୋହର ମାୟା ବହୁ ବ୍ରହ୍ମା ଶଙ୍କର ରୂପ ବହୁ। ସୃଷ୍ଟିର ଅଗ୍ରେ ମୋତେ କରି ଶଙ୍ଖୋଳି ଦେଲୁ ବେଦ ଚାରି। ଜଗତ କରାଇ ଭିଆଣ ତୁ ତାହା ପାଳୁ ନାରାୟଣ। ଭୂତ ଭାବନ ରୂପ ବହୁ ଭକତ ହିତେ ନିତ୍ୟ ଥାଉ। ଶଙ୍କର ରୂପେ କରୁଅନ୍ତ ଏଣୁ ତୁ ବୋଲାଉ ଅନନ୍ତ। ଦେବ ବ୍ରାହ୍ମଣ ଋଷି ପଶୁ ଏତେ ଶରୀର ତୁ ପ୍ରକାଶୁ। ଦୁଷ୍ଟ ନିବାରି ସନ୍ଥ ପାଳୁ ଦୟାରେ ଧର୍ମ ତୁ ସମ୍ଭାଳୁ। ସଂସାରେ ହେଉ ଅବତାର ଦୁଷ୍ଟ ଦଳନ ବାନା ତୋର। ତୁ ନାଥ ଧର୍ମ କରୁ ରକ୍ଷା ଖଳ ନାଶନ ତୋର ଦୀକ୍ଷା। କାହିଁକି ପରିକିସ ପାଇଁ କେତେବେଳେ ବା ଖେଳୁ ତୁହି। ବିସ୍ତାରୀ ତୋର ଯୋଗ ମାୟା କେ ଜାଣି ପାରେ ପ୍ରଭୁ ଏହା। ଯୋଗେଶ୍ୱରଙ୍କୁ ଅଗୋଚର ଭୋନାଥ ଏ ଲୀଳା ତୋହର। ହରି ହରି ବୋଲ। ତେଣୁ ତୋ ମାୟାରେ ଜଗତ ତୁ ତହୁଁ ହୋନ୍ତି ଆତ ଜାତ। ବିଜୁଳି ଝଟକ ଯେ ସନ ମେଘରେ ଦିଶି ହୋନ୍ତି ଲୀନ। ତୁ ନାଥ ପୁରୁଷ ପୁରାଣ ଜ୍ୟୋତି ସ୍ୱରୂପ ଠୁଳ ଶୂନ୍ୟ। ନିୟତ ପୂର୍ଣ୍ଣ ନିରଞ୍ଜନ
ଉପାଧିହୀନ ସୁଖ ପୂର୍ଣ୍ଣ ସକଳ ଜନ୍ତୁ ମଧ୍ୟେ ତୁହି ବିହରୁ ଆତ୍ମା ରୂପ ହୋଇ ଗୁରୁ ବଚନୁ ଜ୍ଞାନ ସାର ପାଇ ଯେ କରନ୍ତି ବିଚାର ଭକ୍ତି ଭାବରେ ଜ୍ଞାନ ଲାଭ ହୁଅଇ ଯାର ପଦ୍ମନାଭ ଭବ ଜଳଧି ସେ ତରନ୍ତି ମାୟା ପଟଳେ ନ ପଡ଼ନ୍ତି ଆତ୍ମାକୁ ଆତ୍ମଜ୍ଞାନେ ଜାଣି ଚିନ୍ତା ନ କରେ ଯେଉଁ ପ୍ରାଣୀ ଅଜ୍ଞାନ ଭାବେ ଜ୍ଞାନ ନାଶ ରଜ୍ଜୁରେ ଯେହ୍ନେ ସର୍ପତ୍ରାସ ଜୀବର ବନ୍ଧ ମୋକ୍ଷ ଦୁଇ ଅଜ୍ଞାନ ଭାବୁ ଜାତ ହୋଇ ତୋହର ତତ୍ଵ ଯେ ଜାଣଇ ତାହାର ବଦ୍ଧ ମୋକ୍ଷ ନାହିଁ ଆଦିତ୍ୟ ସଦା ପ୍ରକାଶିଲେ ନଥାନ୍ତା ଦିବାରାତ୍ର ଭଲେ ତେସନେ ସଦା ସର୍ବସ୍ଥାନ ସମାନ ଭାବେ ଅଛି ପୂର୍ଣ୍ଣ ତୋତେ ଯେ ନ ପାରନ୍ତି ଚିନ୍ତି ଆତ୍ମାକୁ ବାହାରେ ଲୋଡ଼ନ୍ତି ଶ୍ରମ ଯେ ଲାଭ ତାହାଙ୍କର ନାହିଁ ତୋ ଭିତର ବାହାର ଯେ ତୋତେ ଶରୀରେ ଲୋଡ଼ନ୍ତି ସୂକ୍ଷ୍ମ ସ୍ୱରୂପ ରୂପେ ଚିନ୍ତି ଅଜ୍ଞାନ ନାଶେ ତାହାଙ୍କର ଭବସାଗରୁ ହୁଅନ୍ତି ପାର ହରି ହରି ବୋଲ ଏ ଜ୍ଞାନୀ ଲୋକଙ୍କର ମତ ତୋହର ଦୟାରେ ଅନନ୍ତ ତୋତେ ନିରୂପୀ ଏ ଶରୀରେ ଶରୀର ଭ୍ରାନ୍ତି ଦୂର କରେ ନିକଟେ ସର୍ପ ଯାର ଥାଇ ସେ କି ଆନକୁ ପାରେ ଚାହିଁ ସର୍ପର ପ୍ରାୟ ତୋ ସ୍ୱରୂପେ ଜ୍ଞାନୀ ଏ ଜାଗରିତ ଆପେ ତୋର ଦୟାରେ ତୋତେ ଜାଣି ଭାବି ତରନ୍ତି ସାଧୁ ପ୍ରାଣୀ ତୋ ଅନୁଗ୍ରହ ଯାରେ ନାହିଁ ବ୍ରହ୍ମାଣ୍ଡେ ଲୋଡ଼ି ତନ ପାଇ କେତେ କହିବି ନାଥ ତୋତେ ଏମନ୍ତ ଆଜ୍ଞା ହେଉ ମୋତେ ନାନା ଯୋନିରେ ଜାତ କର ତୋର ସେବକ ମଧ୍ୟେ ବର ଅପରାଧ କ୍ଷମା କର ମୋତେ ତୋ ପାଦେ ସେବଇ ଯେ ମନ୍ତେ ଗୋପେ ଅଛନ୍ତି ଯେତେ ଜନ କେ ତାଙ୍କ ପୁଣ୍ୟ କରୁଆନ ହୋଇଣ ବାଛୁରୀ କୁମର ସ୍ତନ୍ୟ ପିଲୁ ତାହାଙ୍କର ତୁ ମନୋରଞ୍ଜନେ ଅନନ୍ତ ଯଜ୍ଞେ ନହିଲେ ସମରଥ ନନ୍ଦ ଯଶୋଦା ଗୋପୀ ଗୋପ ଅନେକ କରିଛନ୍ତି ତପ ତୁ ନାଥ ମିତ୍ର ତାହାଙ୍କର ବ୍ରହ୍ମା ଶଙ୍କରେ ଅଗୋଚର ତୁ ପାଦ ପଦ୍ମରେ ଅମୃତ ତେଣେ ଲୋଭିତ ଯାର ଚିତ୍ତ ମନ ଭ୍ରମରେ କରି ପାନ ତେଜିବେ ତୋ ମାୟା ଅଜ୍ଞାନ କୀଟ ପତଙ୍ଗ ରୂପ ହୋଇ ଗୋକୁଳେ ପଡ଼ିଥିବି ମୋହି ଗୋପଜନଙ୍କ ପାଦ ଧୂଳି ଦେହରେ ହେଉଥିବି ବୋଳି ଦେବେ ନ ପାନ୍ତି ଯାକୁ ଖୋଜି ଗୋପୀ ଏ ମିତ୍ର ପଣେ ଭଜି ପୁତନା କରି ଶତ୍ରୁପଣ ତୋ ଦେହେ ପଶି ହେଲା ଲୀନ ଏଣୁ ତ ନାହିଁ ମିତ୍ର ଅରି ଜଗୁ ଜୀବନ ନର ହରି ତୋର ଚରଣେ ଗୋପୀନାଥ ଶରଣ ନ ପଶେ ଯାବତ ତାବତ କାମ କ୍ରୋଧ ବଳେ ଡକା କରନ୍ତି ଅବହେଳେ ଗୃହ ହୁଅଇ ବନ୍ଦୀ ଘର ମୋହ ସାଙ୍କୁଳି ପୟର
ଦାରାତ ନୟ ମୋହେ ଜଡ଼ି ଦୁଃଖ ସଙ୍କଟେ ଥାନ୍ତି ପଡ଼ି ଶରଣ ଜନର ଆନନ୍ଦ ବଢ଼ାଇବାକୁ ଆଦି କନ୍ଦ ଅରୂପ ହୋଇ ରୂପ ଧରୁ ପୁତ୍ରାଦି ରୂପେ ଲୀଳା କରୁ ଯେ ବୋଲେ ତୋହର ମହିମା ଜାଣଇ ବୋଲି ଗୁଣ ସୀମା ସେ ଜାଣୁ ମୁହିଁ ତ ବହୁତ ବିଚାରି ନ ପାଇଲି ଅନ୍ତ ତୁ ଅନ୍ତର୍ଯ୍ୟାମୀ ଜଗନ୍ନାଥ ତୋର ଏ ଦେହ ଏ ଜଗତ ଅଧିକ କି କହିବି ଆଉ କିସ ଧରିବି ଆଜ୍ଞା ହେଉ ତୁ ବୃଷ୍ଣି ବଂଶ ଦିନ କର ପାଷାଣ୍ଡ ଧର୍ମ ତମ ହର ଭୂମି ଦେବତା ଗୋ ବ୍ରାହ୍ମଣ ସମୁଦ୍ରକୁ ଯେ ଚନ୍ଦ୍ର ସମ ଭାରା ନିବାରୁ ଦୁଷ୍ଟ ନାଶୀ ନମୋ ନମସ୍ତେ ବ୍ରହ୍ମ ରାଶି ହରି ହରି ବୋଲ ସୁକ ଉବାଚ ସୁକ ବୋଲନ୍ତି ଶୁଣ ରାୟ ବ୍ରହ୍ମା ଛାଡ଼ିଲା ମନୁ ଭୟ ପାଦେ ପଡ଼ିଲା ସତେବାର ବାହୁଡ଼ି ଗଲା ନିଜ ପୁର ବତ୍ସା ବାଳକ ଆଣିଦେଲା ବିକଳେ କୃଷ୍ଣଙ୍କୁ ଚାହିଁଲା ବ୍ରହ୍ମାର ମୁଖ କୁଅ ନାଇଁ ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ ହସି ବୋଲନ୍ତି ଚକ୍ରଧର ବିଧାତା ଯାଓ ନିଜ ପୁର ବ୍ରହ୍ମାଣ୍ଡ ପାଳ ସୁଖେ ଯାଇ ମୋହର ପାଦେ ଚିତ୍ତ ଦେଇ ଗୋବିନ୍ଦ ଆଜ୍ଞା ଘେନି ଶିରେ ବ୍ରହ୍ମା ଚଳିଲେ ନିଜ ପୁରେ ମାୟା ମୋହିଲେ ଦେବରାଏ ଭୋଜନ କରୁଛନ୍ତି ପୋଏ କୃଷ୍ଣ ଆଣିଲେ ବତ୍ସା ଲୋଡ଼ି ଅନ୍ନ ପୁଡ଼ାଏ କରେ ଧରି ଥୋକାଏ ତୁଣ୍ଡେ ଅଛି ଭାତ ପୋଏ ଦେଖିଲେ ଗୋପୀନାଥ କୃଷ୍ଣର ଅଙ୍ଗୁ ବହେ ଝାଳ ଡାକନ୍ତି ଆସ ନନ୍ଦ ବାଳ ଏକଇ ଗ୍ରାସ ନାହୁ ଖାଇ ଲୋଡ଼ି ଆଣିଲୁ ବତ୍ସା ଯାଇ ଆସି ତୋହର ଠାବେ ବସ ଶୁଣି ଗୋବିନ୍ଦ ହସ ହସ ଶୁଣ ରାଜନ ହରିରସ ଯାହା କହିଲେ ବେଦବ୍ୟାସ ଗୋପାଳ କୁମାର ବାଛୁରୀ ଶରୀରୁ ଯାହା ଜାତ କରି ସର୍ବ ଶରୀର ସଂହରିଲେ ସଙ୍ଗ ପୁଅଙ୍କୁ ଘେନି ତୁଲେ ଅନ୍ନ ଭୁଜନ୍ତି କୃଷ୍ଣ ବସି ଗୋପାଳ ପୁଏ ପରଶଂସି ଭୋଜନ ସାରି ଜଳେ ଯାଇ କର ଚରଣ ମୁଖ ଧୋଇ ବେଳ ହୋଇଲା ଅବସାନ ଗୋପେ ଚଳିଲେ ଭଗବାନ ପଥେ ଅଘାର ଦେହ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ ନିତ୍ୟ ଖେଳିବା ଏଥେ ପଶି ଶୁଣି ଗୋପାଳ ପୋଏ ହସି ଗ୍ରାମ ନିକଟେ ପୋଏ ଯାଇ ଅତି ସାନନ୍ଦେ ବେଣୁ ବାଇ ମୟୂର ପୁଚ୍ଛ ଗୁଞ୍ଜ ମାଳି ଗୁଞ୍ଜରା ପାଟି ରଙ୍ଗ ଡାଳି ଗୋରଜ ସୋହେ କୃଷ୍ଣ ଦେହେ ବେଢି ନାଚନ୍ତି ଗୋପ ପୋଏ ଗୋପୀଙ୍କ ନୟନ ଆନନ୍ଦ ହୃଦୟ ପୂର୍ଣ୍ଣିମାର ଚାନ୍ଦ ପୋଏ ମିଳିଲେ ଯେଝା ଘରେ କହିଲେ ମାତାଙ୍କ ଛାମୁରେ ସର୍ପ ଆମ୍ଭଙ୍କୁ ଗିଳୁଥିଲା ଆପଦୁ ଗୋବିନ୍ଦ ରଖିଲା ସର୍ପ ଯେ ପାଟି ଫାଡ଼ିଥିଲା କୃଷ୍ଣ ତା ତାଳୁ ବିଦାରିଲା ସେ ବାଟେ ହୋଇଲୁ ବାହାର ପଛେ ଗୋଥିଲା ଦାମୋଦର ଶୁଣି ଚକିତ ଗୋପ ନାରୀ ଭୟେ ବୋଲନ୍ତି ହରି ହରି ଶୁଣ ପରୀକ୍ଷ ନୃପବର ସୁକକୁ ବୋଲଇ ଉତ୍ତର ପରୀକ୍ଷିତ ଉବାଚ ଭୋ ମୁନି ନିଜ ସୁତ ପାଇ କେମନ୍ତେ କଲେ ଗୋପ ଗୋଇ ମାୟା ବାଳକେ ସ୍ନେହ ଯେତେ ନିଜ ବାଳକେ କଲେ କେତେ ଏଣେ ତ ମୋହର ସନ୍ଦେହ
भ्रांति मो जाऊ मुनि कह सुक उवाच सुक बोलंती सुण राए जगत अछि माया मोहे आत्मा को न करंती चिंता विषय जड़े बलवंता सुत कलत्र देह बीत स्नेह जड़ित अविरत तथापि जानो राजा तू ही आत्मा हूँ प्रिय केई नाही सुत कलत्र देह भंग जरा व्याधिरे क्षीण अंग हेले हे पुणी प्राणी केही जीवन आशा की छाड़ई कृष्ण तो जीवर जीवन किंबा नोहिबे प्रियतम एणे पुत्रंकु कले दया विशेष गोविंदर माया पूर्वहु अति स्नेह भरे कृष्णे पालिले गोपपुरे से हरि पादे देई मन निरते करई जे ध्यान विपदे तारो नाही भ्रांति भव सागरु तरी जानती कुमार काले बनमाली जेमंते कले बाळ केली 16 बरस होए एबे जेते कले बाळा भावे एणे तू हुओ सावधान खंडिबु मोह जड़ भ्रम दासर दास जगन्नाथ गीते गाइला भागवत पंडिते नघेनिब दोष हरिचरित सुधारस कृष्ण सबुरी देहे थाई जाहाकू जे मंत बुझाई के करी पारिबता आन चित्तकू साक्षी भगवान मो मन मोहिले मुरारी पुराण गीत अर्थ करी एणु मोहर ज्ञान नाही बाळुत जन प्राय होई सुजने एणे मन देले कृष्ण भेटिब तुम्भे भले से दया निधि हेले भेट नथिब ए संसार कष्ट भावे से दया निधि हेले भेट भावे नथिब ए संसार कष्ट हरि हरि बोल इति श्रीमद्भागवते महापुराणे पारमहंस्यां संहितायां दशमस्कन्धे पूर्वार्धे ब्रह्मास्तुतिर्नाम 15 अध्याय।